ମାର୍କୁଣା ହାଟ ଯୋଉଟା କି ଶିମିଳିଆ ବ୍ଲକର ଅନ୍ତର୍ଗତ, ସମ୍ପୂର୍ଣ୍ଣ ବ୍ଲକଟା ନିର୍ଭର କରେ ଏଇ ହାଟ ଉପରେ। ଆମ ସହିତ ଜଣେ ଭାଇ ଅଛନ୍ତି ଯେ କି ମୂଷା ବିଷ ଆଉ ମାଛ ବିଷ ବିକୁଛନ୍ତି ଏବଂ ଅନ୍ୟ ବି ଉକୁଣି ବିଷ ବି ରଖୁଛନ୍ତି। ତାଙ୍କୁ ପଚାରିବା କେମିତି କ'ଣ ସିଷ୍ଟମ। ଭାଇ ଆପଣଙ୍କ ଘଟା କୋଉଠି? ଭଦ୍ରକ। ଭଦ୍ରକ ଆପଣଙ୍କର ଏଟା ବେପାର? ହଁ ବେପାର, ମାନେ ଏଇ ଜିନିଷ ବିକ୍ରି ବେପାରରେ ମୁଁ ଚଳି ହଉନି ଭାରି ଅବସ୍ଥା। ନା ମୁଁ ତ ସେଇ କଥା କହିଲି, ମାନେ ଯୋଉ ପ୍ରକାର ରେଟ୍ ହେଲାଣି ଏଇ ସବୁ ବିକିକି ତ ଚଳି ହବନି, ତ କେମିତି କ'ଣ ପରିବାର? ମିସ୍ତ୍ରୀ କାମ ଚଳୁଛି, ମିସ୍ତ୍ରୀ କାମ କରୁଛି। ଏଇଟା ହଉଛି ଗୋଟେ ସାଇଡ୍ ବିଜନେସ୍। ସାଇଡ୍ ବିଜନେସ୍ କେତେ ବର୍ଷ ହେଲା କଲେଣି? ହଜିବ 10-20 ବର୍ଷ ହେଇଯିବ। କେତେ ଟଙ୍କା ମାନେ ଗୋଟେ ବିକିଲେ କେତେ ଟଙ୍କା ପ୍ରଫିଟ୍ ଆସେ? ଇଏ ଗୋଟେ ପିସ୍ ବିକିଲେ ଗୋଟେ ପିସ୍ 20 ଟଙ୍କା ନା ବିକୁଛି, 8 ଟଙ୍କାଟା 2 ଟଙ୍କା କରି ଖଡ଼ି ଗୋଟେ ପିସ୍। ଗୋଟେ ପିସ୍ 2 ଟଙ୍କା କିଣା କିନ୍ତୁ 20 ଟଙ୍କା ବିକ୍ରି, ମାନେ ଗୋଟେ ବିକିଲେ 18 ଟଙ୍କା ଲାଭ ପାଉଛନ୍ତି ଆଉ କେବଳ ଏଇଥିରେ। ଆଉ ଏଇ ଏଇ ଏଇଟା ମୁଁ ବନେଇ ବିକୁଛି, ଏଇଟାକୁ ବନେଇ ବିକୁଛନ୍ତି। ଏ ଗୋଟା କେତେ ଟଙ୍କା? ଗୋଟେ 10 ଟଙ୍କା। ଆଉ ଏଇଟା କେତେ ଟଙ୍କା ଖର୍ଚ୍ଚ ହେଇଛି ଗୋଟାର? ଏଟାରେ 10 ଟଙ୍କା 20 ଟଙ୍କା 50 ଟଙ୍କା ନେଇ ଆସିଲି, ମୁଁ ମୋର ପୁଡ଼ିଆ ବନେଇ ବିକିଲି। ଆଚ୍ଛା 50 ଟଙ୍କାର ଗୋଟେ ଛେଡ଼, ଏଇ ଗୋଟେ ଛେଡ଼ ମାନେ 50 ଟଙ୍କାରେ ଆଣିଲେ କିନ୍ତୁ ତାକୁ ବିକିଲେ ଗୋଟା 10 ଟଙ୍କା କରିଲେ। ଆଚ୍ଛା ପୁରା ମାନେ 8 ଟଙ୍କା ବନେଇ ବିକିଲି। ହଁ ଭାଇ, ଭାଇ ଆମର ବଢ଼ିଆ ଲାଭ କରୁଛନ୍ତି। ଅଢେଇଶହ ଆଣିକି କିଣିକି 50 ଟଙ୍କାରେ କିଣିକି ଆଣିଥିଲେ 500 ଟଙ୍କା ପାଖାପାଖି ବିକିଦେଲେଣି ଆଉ। ଗୋଟେ ଛେଡ଼ରେ କେତେ କେତେ ପିସ୍ ରହୁଛି? ଗୋଟେ ପିସ୍ 12-13। ହଉ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମ୍ପୁଲ ଯୋଉଟା କି ଆମ୍ବରୁ ତିଆରି, ଆମ୍ବୁଲ ଦେଖନ୍ତୁ, ଆମ୍ବୁଲ କେତେ ନେଖା ରେଟ୍? ଆମ୍ବୁଲ କିଲୋ ଦେଖା ଆଜ୍ଞା 100 ଟଙ୍କା। ସବୁ ଜିନିଷ ରେଟ୍ ବୋଲେ ଏଟା କାଇଁ ପଡ଼ିବନି? ଏଇଟା ଦେଖନ୍ତୁ ଯୋଉଟା କି ଆମର ତେନ୍ତୁଳିରୁ ତିଆରି ଖଟା, ଇଏ କେତେ ଲେଖା ମଉସା? କିଲୋ 80 ଟଙ୍କା। ଏଇଟା ଯୋଉ ଆଜ୍ଞା ମଞ୍ଜି ନାହିଁ, ମଞ୍ଜି କାଢି ଦେଇଛନ୍ତି ତାକୁ, ଏମିତି ଯୋଉ ଗୋଲ ଗୋଲ କଲେ କେମିତି ହାତର ତ ସେମିତି ହବନି, ତା ଦ୍ୱାରା ଆଉ କିଛି ମିଶେଇଛନ୍ତି କି? ଲୁଣ ମିଶେଇଛନ୍ତି। ଆଚ୍ଛା, ହେମଦସ୍ତାର କୁଟା ଗଲା ହାତର ତାକୁ? ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ। ଏଇଟା କେତେ ଦିନ ହେଲା ବିକିଲେଣି ମାନେ? ନା ଆଜି ନେଇ ଆସିଛନ୍ତି। ହଁ ହଁ, ଆଉ ଇଏ ଜହ୍ନି କେତେ ଲେଖା? 40 ଟଙ୍କା। ଆଉ କ'ଣ ଅଛି ଆପଣଙ୍କର ଭେରାଇଟି? ଏ ପୁଇ, ପୁଇ କେତେ ଲେଖା? ଆଚ୍ଛା ଆଚ୍ଛା, ଏଇ ଯେଉଁ ହାଟଟା ମାନେ କେତେ ଲୋକ ସମାଗମ ହେଉଛନ୍ତି? ଲୋକ ହଁ 1000 ଖଣ୍ଡେ ଲୋକ ହେଇଯାଉଛି। ଏଇଟା ସପ୍ତାହର କେମିତି ସେମିତି କିଛି ବାର ଅଛି କି? ତ ସପ୍ତାହର କଥା ହେଉଛି, ସପ୍ତାହରେ ହେଉଛି ଏଇ ଯେଉଁ ମଙ୍ଗଳବାର ଶୁକ୍ରବାର। ଆଚ୍ଛା, କେବଳ ମଙ୍ଗଳବାର ଆଉ ଗୋଟେ ସପ୍ତାହର ମଙ୍ଗଳବାର କେବଳ ଶୁକ୍ରବାର ହୁଏ? ଆଉ ବିଭିନ୍ନ ପ୍ରକାର ପନିପରିବା ଏଇଠି କେତେ ଲୋକ କେବେ ଦୋକାନ କେତେ ଜଣ ହେବେ? ଦୋକାନୀ ତ 200 ପରେ 250 ଲୋକ ଦୋକାନୀ ହେବେ, କେବଳ ଏଇ ପରିବା ଦୋକାନ। ଆଚ୍ଛା, ଆଉ ତ ବିଭିନ୍ନ ମାଛ ମାଂସ ଅଛି। ଆଚ୍ଛା, ଆପଣ ତ ଶୁଣିଲେ, ଶିମିଳିଆ ବ୍ଲକଟା କହିବାକୁ ଗଲେ ବି ଡିପେଣ୍ଡ କରେ ଏଇ ଯେଉଁ ହାଟ ଉପରେ, କେବଳ ସପ୍ତାହର 2 ବାର ହେଉଛି, ମଙ୍ଗଳବାର ଏବଂ ଶୁକ୍ରବାର। ଯଦି ଆପଣ କିଣିବା ପାଇଁ ଚାହାନ୍ତି ଆସନ୍ତୁ, ବହୁତ ଶସ୍ତାରେ ଜିନିଷ ମିଳିବ। ଆମ ସହିତ ଜଣେ ଭାଇ ଅଛନ୍ତି, ସେ ଯେତେବେଳେ ବି ଆସେ କେବଳ ଲେମ୍ବୁ ବିକୁଛନ୍ତି, କିନ୍ତୁ ଆମେ ତାଙ୍କୁ ପଚାରିବୁ ଯେ ଏଇ ଲେମ୍ବୁର କ'ଣ ତାଙ୍କର ପରିବାର ଭରିପୋଷଣ ହେଇପାରୁଛି, ପ୍ରତିପୋଷଣ କରିପାରୁଛନ୍ତି, ଆମେ ପଚାରିବୁ ଯେ। ଆଉ ଭାଇ ଯେଉଁ ଲେମ୍ବୁ ବିକୁଛନ୍ତି, ମୁଁ ତ ଯେତେବେଳେ ଆସିଲେ ଆପଣ ଏଇ କେବଳ ଲେମ୍ବୁ ବିକୁଛନ୍ତି, କିନ୍ତୁ ଲେମ୍ବୁ ବିକିକି ଆପଣ ଘର ଚଳିପାରୁଛେ, ଯେଉଁ ରେଟ୍ ଦରଦାମ ହେଲାଣି କେମିତି କ'ଣ ଚଳୁଛନ୍ତି? ଯାହା ଆମର ଚଳୁଛି ଆଉ କ'ଣ କରିବା,
लेंबू ए जो लेंबू बिकुचंती प्रति पाळी रो केते टका लेंबू किणुचंती केते टका बिकुचंती या खरा दिन आटिक आसने होबो शीत दिन डाउन होची आ ए जो लेंबू विभिन्न प्रकार वैरायटी रो अछि गुटे कहिले कि 10 टका रो 6टा गुटे 10 टका रो 5टा गुटे 10 टका 3टा एटा केमिति कोन सिस्टम रो किणा केते के बिक्री केते हे टंकेला केना होची मिसी के जा बिकुचे आ चोबा जाय कि टंका टंका लाभ रोकी कि बिकुचंती आ ए जो पाई जो 10 टका रो 3टा से केतना किणा पड़छि ए मिसी की किणाई के आसे छोटो ये आपण एक कालन किणी आंचंती गुटे माने डॉट ये हिसाब रो दला हिसाब रो किन ताको आपण बाछी दउ छै अच्छा अच्छा गुटे पाळी रो जो आपण जो एटी जो को पाळी होची माने जो हाट शुक्रवार मंगलवार हाट शुक्रवार मंगलवार शुक्रवार मंगलवार हले आपण केतो टा गुटे बारे रो बिकंती ए हजारे एमती होची 1500 होची अच्छा जाउ एतिकरी आपण घर चली होची आपण तो सुनले घर रो माने जमते लेंबो बिके के माने चली पाछो आसुन त हम जे माछ हटाडी एडा देखो तो माछ मार्केट एटी स्टार्ट हला आ विभिन्न प्रकार माछ एटी मिलियो को माछ छ हम देखबा माछ माछ भी तो रजा से पानी आ गया ये कंकड़ा कते लेखा मजा 100 टका कोंटिया ए फ्री का कते लेखा भाई 180 180 कते ने 8 8 8 8 की मजा चांदी चांदी की मजा है चलो कते ला 100 टका ये जो 16 वाला 200 टका किलो चांदी फिरका चिंगुड़ी कतला 200 टका नई चिंगुड़ी ना समुद्र नई समुद्र छाचुणी पहरा भाई छाचुणी कतला 40 टका गोटे 50 टका कौन यार डिफरेंट कौन 40 टका 10 टका सी डेगा ये बांगरा तुम मऊसा एक से डेगा बांगरा बोल टे 10 टका पड़स चाष कर लगे आसुना जो ठीक अच्छा बैगन रहा बैगन ला भेर कौन गोटे कला गोटे कटा मुझे गंबा आप लोग कुछ पॉजिटिव हां देख लो देख
हमें चांदीपुर लाइन 10 तक रोक सकते हैं।